ଆଦିବାସୀଙ୍କ ଠାକୁର କଣ୍ଟିଲ ନୀଳମାଧବଙ୍କ ଆଶୀର୍ବାଦ ନେଇ ଦିଲ୍ଲୀ ଅଭିମୁଖେ ବାହାରିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କଣ୍ଟିଲ ନୀଳମାଧବଙ୍କ ପାଖରୁ ଆସିଥିବା ଧଣ୍ଡାକୁ ବେକରେ ପକାଇ ହାତରେ ନୀଳମାଧବଙ୍କ ଫଟୋ ଧରିଥିଲେ ଦ୍ରୌପଦୀ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଅର୍ଜୁନ ରାମ ମେଘୱାଲ, ଡକ୍ଟର ବୀରେନ୍ଦ୍ର କୁମାର, ସାଂସଦ ମନୋଜ ତିୱାରୀ ତାଙ୍କୁ ସ୍ୱାଗତ କରିଥିଲେ। ବିମାନବନ୍ଦରରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଦିବାସୀ ନୃତ୍ୟ ବାଜାରେ କମ୍ପିଥିଲା ପୂରା ପରିବେଶ। ଦିଲ୍ଲୀ ବିମାନବନ୍ଦରରୁ ବାହାରି ଦ୍ରୌପଦୀ ସିଧା ପହଞ୍ଚିଥିଲେ ଓଡ଼ିଶା ଭବନରେ। ଓଡ଼ିଶା ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି ଦିଲ୍ଲୀ ପୋଲିସର ଯବାନ। ସୁରକ୍ଷା ବ୍ୟବସ୍ଥାର ତନ୍ନତନ୍ନ କରି ଯାଞ୍ଚ କରାଯାଇଛି। ଓଡ଼ିଶା ଭବନରେ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଷନ ରେଡ୍ଡି। ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କର ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ଲେଖିଛନ୍ତି, ଦ୍ରୌପଦୀ ମୁର୍ମୁଜୀଙ୍କୁ ସାକ୍ଷାତ କଲି ତାଙ୍କ ନାମାଙ୍କନକୁ ସମାଜର ସମସ୍ତ ବର୍ଗର ଭାରତୀୟମାନେ ପ୍ରଶଂସା କରିଛନ୍ତି। ତୃଣମୂଳ ସ୍ତରର ସମସ୍ୟା ଏବଂ ଭାରତର ବିକାଶ ପାଇଁ ତାଙ୍କର ଦୃଷ୍ଟିକୋଣ ଉଲ୍ଲେଖନୀୟ। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତର ଏତେ ଦିନ ପରେ ଅପେକ୍ଷା କଲା ପରେ ଭାରତର ପ୍ରଥମ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭବନକୁ ମଣ୍ଡନ କରିବେ, ସେଥିରେ ସେ ବସିବେ। ଏଇଟା ଆମର ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ନିଶ୍ଚିତ ଭାବରେ ସଫଳତାର ସହିତ ସେଟାକୁ ସେ ନିର୍ବାହନ କରିବେ, ଏଥିରେ ମୋର କିଛି ଡାଉଟ୍ ନାହିଁ। ରାଷ୍ଟ୍ରପତି ପଦ କେ ଲିଏ ହମାରେ ପାର୍ଟି କି ଓର ସେ ଅଧିକୃତ ଘୋଷଣା ପିଛିଲେ କଲ ରାତ କେ 10:30 କେ ଲଗଭଗ ହୁଇ ହେ। ଉନକେ ନାମ କା ପ୍ରସ୍ତାବ ହୋନା ହେ ଔର ଉସମେ ସବି ବିଧାୟକୋଁ କି ଓର ସେ ଜୋ ସାଇନ ହୋନେ ହେ ଔପଚାରିକତା ଏକ ଫର୍ମାଲିଟି ରହତି ହେ ନୋମିନେସନ କେ ଲିଏ। ସେପଟେ ଦ୍ରୌପଦୀଙ୍କ ନୋମିନେସନ ବେଳେ ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ, ସଡ଼କ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଉଭୟ ମନ୍ତ୍ରୀ ନାମାଙ୍କନ ପତ୍ରରେ ଦସ୍ତଖତ ମଧ୍ୟ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଫୋନ୍ କରି ନୋମିନେସନ ବାବଦରେ କଥା ହୋଇଥିବା ନବୀନ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି। ପ୍ରଥମେ ଖୁସିର କଥା ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଯିଏକି ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହୋଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହୋଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି। ତାଙ୍କର ନାଁ ପରେ ପ୍ରସ୍ତାବ ହେଲା, କଂଗ୍ରେସ ଦଳ ତ ଘୋଷଣା କରିସାରିଛି ତାଙ୍କ ପ୍ରାର୍ଥୀ ନାଁ। ସବୁ ବିରୋଧୀ ଦଳମାନେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ସେ ହେଉଛନ୍ତି କଂଗ୍ରେସ ଦଳ ପ୍ରାର୍ଥୀ। ତ ରାଜନୀତିରେ ଜଣକୁ ଆମେ ଛିଡ଼ା କରିବୁ ଆଉ ଜଣକୁ ଭୋଟ୍ ଦେବୁ, ଏଇଟା ତ ବେଇମାନି ଛଡ଼ା ଆଉ କିଛି ନୁହେଁ। ରାଷ୍ଟ୍ରପତି ଭୋଟ୍ ପାଇଁ 4896 ଜଣଙ୍କ ମୋଟ ଭୋଟ୍ର ମୂଲ୍ୟ 10,86,431। ସେଥିମଧ୍ୟରୁ ଏନ୍ଡିଏ ପାଖରେ ଥିବା ଭୋଟ୍ର ମୂଲ୍ୟ 48,009% ଅର୍ଥାତ୍ 5,25,706। ତେଣୁ ବିଜୟ ପାଇଁ ଦ୍ରୌପଦୀଙ୍କୁ ଆବଶ୍ୟକ ମାତ୍ର 2.2% ଅର୍ଥାତ୍ 17,510 ମୂଲ୍ୟର ଭୋଟ୍। ସେପଟେ ବିଜେଡ଼ିର ଭୋଟ୍ ପ୍ରତିଶତ ହେଉଛି 2.9% ଅର୍ଥାତ୍ 31,686। ବିଜେଡ଼ି ଦ୍ରୌପଦୀଙ୍କୁ ସମର୍ଥନ ଦେବା ନେଇ ଘୋଷଣା କରିସାରିଛି, ତେଣୁ ଏଭଳି ପରିସ୍ଥିତିରେ ଦ୍ରୌପଦୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଦିଲ୍ଲୀରୁ ଆଦିତ୍ୟଙ୍କ ସହିତ ଭୁବନେଶ୍ୱରରୁ ସନ୍ତୋଷ ରୋଶନ ଓ ସ୍ୱପ୍ନାଞ୍ଜଳି ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।